ମଣିଷ ଚନ୍ଦ୍ରପୃଷ୍ଠ ମଙ୍ଗଳରେ ବାସସ୍ଥାନ କରିବାର ସ୍ୱପ୍ନ ଦେଖୁଥିବା ବେଳେ ଆଜି ବି ଭାରତର ଅଣୁକୋଣରେ ପ୍ରତିଗନ୍ଧମୟ ଧର୍ମାନ୍ଧତା ମଧ୍ୟରେ ଅନେକ ମଣିଷ ବୁଡ଼ି ରହିଛନ୍ତି, ବ୍ରାହ୍ମଣବାଦକୁ ଜାବୁଡ଼ି ଧରିଛନ୍ତି, ଛୁଆଁ ଅଛୁଆଁ ଭେଦଭାବର ପାଚିରେ ଛିଡ଼ା କରିଛନ୍ତି। ଆଜି ବି ମୋ ଦଲିତ ପରିବାର ଘୃଣିତ, ନିର୍ଯାତିତ, ସାମୂହିକ ଆକ୍ରମଣରେ ଜର୍ଜରିତ। ଏ ପ୍ରକାର ଏକ ନିଚ୍ଛକ ପ୍ରତିଛବି ଆପଣମାନଙ୍କୁ ଦେଖାଇବାକୁ ନେଇଯାଉଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୟସିଂହା ବ୍ଲକ ଗଡ଼ଶଙ୍କ ଡୁଙ୍ଗୁରିପାଲି ପଞ୍ଚାୟତ ଅଧୀନସ୍ଥ ରାଣୀପାଲି ଗାଁକୁ, ଯେଉଁଠି ମୋ ଦଲିତ ପରିବାର ଦୁଃଖଦ ବେଦନା ଅନୁଭବ କରିପାରେ। ତିନି ଚାରି ଭାଇ ବଢ଼ି ଉଲ୍ଲେ, ଆମର ବଢ଼େ ପରିବାର, ବଡ଼ ପରିବାର ବଢ଼ି ଉଲ୍ଲେ ବୋଲେ ଏଇ ଜାଗାରେ ଆମେ ଏଇ ଗୋଟେ ଘରରେ ରହିନି ପାରୁ। ଏଡ଼େ ପରିବାର ଘର ଫେର ବନାମୁ ବୋଲିକିରି ଆମେ ଯେତେବେଳେ ଚାହୁଁଥିଲୁ ନେଇ ନୂଆ ଖୁନୁ ବୋଲେ ସେ ଜାଗାରେ ଯେତେବେଳେ ମିସ୍ତ୍ରୀମାନେ ଲାଗିଥିଲେ ଉଦ୍ଘାଟନ କରୁଥିନୁ ଘର ବନାବାକେ, ତାହାର ଗାଁ ବାଲି ଯେନ୍ଟା ଜୁଏପାଲ ହେଡ଼ ହେଇଛେ ୱାର୍ଡ଼ ମେମ୍ବର, ସେ ତାହାର ଗାଁ ସମସ୍ତଙ୍କୁ ଉଭରେଇ କରି ଆଣିଲା, ଗାଁ ସମସ୍ତଙ୍କୁ ଉଭରେଇ କରି ଆଣିଲା ଆର୍ ତାହାରୁ ଏଇ ଘରଟା ବନେଇ ନେଇ ଦେଉ ବୋଲିକିରି କହିଲେ, ଯେ କେନ୍ ହିସାବ ଘରଟା ବନେଇ ଦିଅ ବୋଲିକି କହିଲେ। ଯେତେବେଳେ ମୋର ସ୍ୱାମୀଟା ଆର୍ ମୋର ଶ୍ୱଶୁରଟା ବୋଇଲେ ତାହାରୁ ସେ ଗାଁ ବାଲେ କହିଲେ ଏଇଟା ତ ସ୍କୁଲ ପ୍ଲଟ୍, ଆର୍ କେନ୍ ହିସାବକୁ ଆମେ ଏଇ ଜାଗାରେ ଘର ବନେଇ ଦେମୁ ବୋଲିକିରି କହିଲେ, ଯେ ଆମେ ବୋଲି କହିନୁ ସ୍କୁଲ ପ୍ଲଟ୍ ଯେଥର ବି ବାହାରିଛି ବୋଲେ ତୁମେ ସ୍କୁଲ ପ୍ଲଟ୍ ଦିନେ ଦୁଇ ଦିନ ଭିତରେ ଆନ ବୋଲିକିରି ଦେଖ ବୋଲିକି କହିନୁ ଆମେ। ତାହାରୁ ଘର ବନ୍ଦ କରିଦେଲେ ଗାଁ ବାଲେ, ଆର୍ ପାଣ୍ଠି ଗାଁ ବାଲେ ପାଣ୍ଠିକେ ଯାଇଥିଲେ ବି ଆର୍ ମୋର ଶ୍ୱଶୁରଟା ଆର୍ ମୋର ସ୍ୱାମୀଟା ବି ଯାଇଥିଲେ, ସେମାନେ ନି ଫିରବାର ଆଗରୁ ଏମାନେ ମଦ ପାଣି ପିଇକିରି ଆସିକରି କୁଡ଼ା କୁଦା ପିଟା ମରା କଲେ, ଆର୍ ତାହାରୁ ସାମାନ ପତ୍ର ବି ସବୁ ନେଇଗଲେ ଆଜ୍ଞା, ଆରୁ ଆମର ଉପରକେ ବହୁତ ଅତ୍ୟାଚାର କରବାର୍କେ ଚାହୁଁଥିଲେ, ଯେ ମୋର କାନି ପଣତକେ ଧରି ପକାଲେ, ଯେ ମୋର ଛୁଆକେ ଧନି ଆମେ ପଲେଇ ଆସିନି ତୁଲିଆ ତରବାଟ ଗେଟିକି। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ପଙ୍କଜିନ ସୁନାକୁ ହୋଇଥିବା ଆକ୍ରମଣର ଶିକାରର ଆଇନ ଅନୁସାରେ ଦଣ୍ଡ ହେବା ପାଇଁ ବଲାଙ୍ଗୀର ସଦର ଥାନା SDPO ନାରାୟଣ ନାୟକ ତାଙ୍କର ମୋବାଇଲ ନମ୍ବର 9437150344 ଫୋନ୍ କରି ଚାପ ପକାନ୍ତୁ। ମୁଁ ସତ୍ୟ ବଞ୍ଚୋର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।